ବାଲେଶ୍ୱର ପୋଲିସ ଲାଇନ ଛକ ନିକଟରେ ଥିବା ଗୁନଗୁନ କିଡଜି ସ୍କୁଲରେ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସ୍କୁଲ ପକ୍ଷରୁ ଗୋପାଳକୃଷ୍ଣଙ୍କୁ ପୂଜା କରି ତାଙ୍କୁ ଝୁଲଣାରେ ଝୁଲାଇଥିଲେ। ପରେ ସ୍କୁଲରେ ପଢ଼ୁଥିବା ଛୋଟ ଛୋଟ ପିଲାମାନେ ରାଧାକୃଷ୍ଣ ସାଜି ପ୍ରତିଯୋଗିତାରେ ଭାଗ ନେଇ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍କୁଲର ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ପରିଚାଳନା କରିଥିବା ବେଳେ ପିଲାମାନଙ୍କର ମାଆମାନେ ଏଥିରେ ଯୋଗ ଦେଇଥିଲେ।